महारानी पद्मावती देख महारानी ये आम अवंती नगर हाँ स्वामी केते सुंदर सतर महारानी स्वामी ये अवंती नगर जन्ममाटी रे जन्म लाभ कर मु निजकु निजे आज धन्य मन करे महारानी पद्मावती स्वामी सतरे महारानी ये आम अवंती नगरटा केते सुंदर केड़े सुंदर एई मोर अवंती नगर देख महारानी आम अवंती नगरटा केते सुंदर केड़े सुंदर एई मोर अवंती नगर केड़े सुंदर एई मोर अवंती नगर प्रजा को पुत्र सम देखे एही नयन शांत सरल भाव देव विप्र पूजन आज पंचमन पंच प्राण विभोर सुंदर एई मोर अवंती नगर केड़े सुंदर एई मोर अवंती नगर महारानी देख महारानी आम अवंती धन जन गोप लक्ष्मी पावती नियम नीति धारे राजनीति दोषी पाउछि दंड साधु शांति एही परिदिन प्रीति नीति प्रीति शांति महरत भूमि जीते लेखाई सुधांशु शेखर सुंदर एही मोर अवंती नगर केड़े सुंदर एई मोर अवंती नगर महारानी सतरे ये राजप्रिय उपवनटा केते सुंदर देखा जाउछि हाँ महारानी स्वामी जुई जाई हेना नियाडीर बासना
ମଧୁରମଳ ପବନର ସିଂହରଣ ପକ୍ଷୀଙ୍କର ମାଧୁରୀ ହଁ ମହାରାଣୀ ସ୍ୱାମୀ ମନକୁ ମନ ଉଲ୍ଲାସିତ ଜାଗି ଉଠୁଛି। ହଁ ସ୍ୱାମୀ ମନକୁ ମନ କୁରୁଳି ଉଠୁଛି। ସତରେ ମହାରାଣୀ ଆଉ ଜାଣିଛ ସ୍ୱାମୀ ମହାରାଣୀ ଏ ଅବନ୍ତୀ ରାଜ୍ୟକୁ ନ ଯୋଉଠାରୁ ଗୋଟିଏ ନବଜାତ ଶିଶୁ ମୁଁ ଜନ୍ମ ଦେଇଛି ସେ ସବୁ ଦୁଃଖ ସୁଖକୁ ଛଡ଼େଇ ନେଇଛି। ତାପରେ ସ୍ୱାମୀ ଆପଣଙ୍କ ଭଳି ବଡ଼ ପରଟେ ପାଏ ବଡ଼ ଘରଟେ ପାଏ ନିଜକୁ ନିଜେ ଆଜି ଗର୍ବିତ। ହଁ ସ୍ୱାମୀ ତମେ ସତ ନିଜକୁ ନିଜେ ଆଜି ଧନ୍ୟ ମନେ କରୁଛି। ହଁ ସ୍ୱାମୀ ଏ ଜୀବନ ଏ ଜୀବନ ହେଇଛି ଧନ୍ୟ ଓ ଆଜି ତୁମକୁ ପାଖରେ ପାଇନ। ତମେ ସତ କହୁଛ ହଁ ସ୍ୱାମୀ ଏ ଜୀବନ ହେଇଛି ଧନ୍ୟ ଓ ଆଜି ତୁମକୁ ପାଖରେ ପାଇନା ଓ ଆଜି ତୁମକୁ ପାଖରେ ପାଇନା। ସବୁ ଦୁଃଖ ଭୁଲି ଯାଇଛି ମୁଁ ଆଜି ସବୁ ଦୁଃଖ ଭୁଲି ଯାଇଛି ମୁଁ ଆଜି ତୁମର ହାତ ଧରିଣା। ଏ ଜୀବନ ହେଇଛି ଧନ୍ୟ ଓ ଆଜି ଏ ଜୀବନ ହେଇଛି ଧନ୍ୟ। ମୁଣ୍ଡା ବୃକ୍ଷ ପୂର୍ବ ପରି ପୁଲକି ଉଠିଛି ଫୁଲ ଫଳ ପରା ବୃକ୍ଷ ସୁନ୍ଦର ଲାଗୁଛି। ମୁଣ୍ଡା ବୃକ୍ଷ ପୂର୍ବ ପରି ପୁଲକି ଉଠିଛି ଫୁଲ ଫଳ ପରା ବୃକ୍ଷ ସୁନ୍ଦର ଲାଗୁଛି। ମଲା ଯାଏ ତୁମ ଧରିତି ବିହାତା ମଲା ଯାଏ ତୁମ ଧରିତି ବିହାତା ସୁଦାଂଶୁଲେ କହିଲି କନା। ଏ ଜୀବନ ହେଇଛି ଧନ୍ୟ ଓ ଆଜି ଏ ଜୀବନ ହେଇଛି ଧନ୍ୟ। ସତରେ ମହାରାଣୀ ତୁମକୁ ପାଖରେ ପାଇନ ଆଜି ଜୀବନ ସତକୁ ସତ ଧନ୍ୟ ହେଇଯାଇଛି। ତମେ ସତ କହୁଛ ହଁ ସ୍ୱାମୀ ମହାରାଣୀ ସ୍ୱାମୀ ମୁଁ ବି ଆଜି ତମକୁ ପାଇନା ବହୁତ ଖୁସି। ସତ କହୁଛ ହେଲେ ମହାରାଣୀ ସ୍ୱାମୀ ଗୋଟେ ଚିନ୍ତା ମହାରାଣୀ ପୁଣି ଏ ଅବନ୍ତୀ ରାଜ୍ୟର ମହାରାଜକୁ ପୁଣି ଚିନ୍ତା। ମହାରାଣୀ ସ୍ୱାମୀ ମୋ ଭଉଣୀ ଅଗ୍ନିକା ଯେ ଏବେ ବିବାହ ଉପଯୁକ୍ତ ହଁ ସ୍ୱାମୀ ତା ହାତକୁ ଦି ହାତ କରିଦେଲେ ମୋ ମୁଣ୍ଡରୁ ଗୋଟେ ଚିନ୍ତା ଜାନ୍ତା ମହାରାଣୀ ମୋ ମୁଣ୍ଡରୁ ଗୋଟେ ଚିନ୍ତା ଜାନ୍ତା। ମୁଁ ବି ସେ କଥା ଭାବୁଛି ସ୍ୱାମୀ ସେ ଗୋଟିଏ ମୋ ଗେଲା ଦଣ୍ଡଟା ବରି କରି
ଆମ ଘରେ ଅଛି ତାକୁ ହାତକୁ ଦି ହାତ କରିଦେଲେ ହଁ, ମହାରାଣୀ। ଆମ ଦି ଜଣଙ୍କ ମୁଣ୍ଡରୁ ଗୋଟିଏ ବୋଝ ଯାଆନ୍ତା। ମୁଁ ବି ସିଆ ଚାହୁଁଥିଲି, ହେଲେ ଗୋଟିଏ କଥା ସ୍ୱାମୀ, ମହାରାଣୀ ମୋ ଶିଶୁପୁତ୍ରକୁ ମୁଁ ରାଜଉଆସରେ ଛାଡ଼ିକି ଆସିଛି ଆପଣଙ୍କ ସାକ୍ଷାତ ନିମନ୍ତେ। ଇଏ ତୁମେ କଣ କହୁଛ ମୁଁ ମହାରାଣୀ? ସେଥିପାଇଁ ଶୀଘ୍ର ଚାଲିଯିବି ସେ ରାଜଉଆସକୁ। ତାହେଲେ ବିଳମ୍ବ କରନି ମହାରାଣୀ, ସ୍ୱାମୀ ଶୀଘ୍ର ଚାଲିଯାଅ ଶିଶୁପୁତ୍ର ପାଖକୁ। ନିଶ୍ଚୟ, କାହିଁକି ନା ସ୍ୱାମୀ। ସେ ଏକୁଟିଆ ଅଛି, ଆଉ ମୁଁ ତେଣେ ଚାଲିଯିବି ରାଜ୍ୟବାସୀଙ୍କ ସୁଖ ଦୁଃଖ ବୁଝିବା ନିମନ୍ତେ। ତାହେଲେ ଯିବା ଠାକୁରେ, ଯିବା ମହାରାଣୀ। ଚାଲନ୍ତୁ ସ୍ୱାମୀ।